ଭୁବନେଶ୍ୱରସ୍ଥିତ ବଡ଼ଗଡ଼ ଗ୍ରାମରେ ଚଳିତ ବର୍ଷ ଗଣେଶ ମହୋତ୍ସବ ଅତ୍ୟନ୍ତ ଆନନ୍ଦ ଉତ୍ସାହର ସହ ପାଳିତ ହୋଇଯାଇଛି। ବଡ଼ଗଡ଼ ଗଣେଶ ପୂଜା କମିଟି ପକ୍ଷରୁ ଆୟୋଜିତ ହେଉଥିବା ଏହି ପୂଜାରେ ଚଳିତ ବର୍ଷ 55 ଫୁଟ ଉଚ୍ଚତା ବିଶିଷ୍ଟ ଗଣେଶ ମୂର୍ତ୍ତି ଏବଂ 10 କିଲୋ ଓଜନର ରୂପା ପାଦ ପୂଜା ପାଉଛନ୍ତି। ଏଥର ମହାରାଷ୍ଟ୍ର ଲାଲବାଗ ଆକୃତିର ଶ୍ରୀ ଗଣେଶ ମହାପ୍ରଭୁଙ୍କୁ ପୂଜା କରାଯାଉଛି। ବଡ଼ଗଡ଼ ଗାଁର ନାମକରଣ ଅନୁସାରେ ଏହାକୁ ବଡ଼ ଗଣେଶ ନାମରେ ନାମିତ କରାଯାଇଛି। ଚଳିତ ବର୍ଷ ଅଧିକ ଆକର୍ଷଣୀୟ ଢଙ୍ଗରେ ଆୟୋଜକ ବ୍ରାଇଟ୍ ଷ୍ଟାର ୟୁଥ୍ ଆସୋସିଏସନ୍ ଓ ବଡ଼ଗଡ଼ ଗଣେଶ ମହୋତ୍ସବ କମିଟି ପ୍ରଗାଢ଼ ଉଦ୍ୟମ କରିଛନ୍ତି। ଏହା ସହିତ 10 ଫୁଟ ଉଚ୍ଚର ମୂଷିକ ବାହନ ଶ୍ରୀ ଗଣେଶଙ୍କ ସହିତ ପୂଜା ପାଉଛନ୍ତି। ବଡ଼ଗଡ଼ ଗ୍ରାମର ବିଭିନ୍ନ ସାହି ତଥା ବଡ଼ଗଡ଼ ବ୍ରିଜ୍ କଲୋନୀ ପ୍ରଭୃତି ଅଞ୍ଚଳର ମୁରବୀ ଉଦ୍ୟମୀ ଯୁବକମାନଙ୍କ ପ୍ରଚେଷ୍ଟାରେ 1985 ମସିହାରୁ ଏଯାବତ୍ ବଡ଼ଗଡ଼ ହାଇସ୍କୁଲ ସମ୍ମୁଖରେ ପୂଜା ଆରମ୍ଭ ହୋଇଥିଲା। ପ୍ରଥମ ଅବସ୍ଥାରେ ଏଠାରେ 5 ଫୁଟ ବିଶିଷ୍ଟ ଗଣେଶ ମୂର୍ତ୍ତିରୁ ଏହି ପୂଜା ଆରମ୍ଭ ହୋଇଥିବା ବେଳେ ଚଳିତ ବର୍ଷ ଏଠାରେ 55 ଫୁଟ ବିଶିଷ୍ଟ ମୂର୍ତ୍ତି ପୂଜା ପାଇଛନ୍ତି। ଏହି ଅବସରରେ ଓଡ଼ିଶା ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଏହି ପୂଜା ମଣ୍ଡପକୁ ଗସ୍ତ କରିଥିଲେ। ମହାମହିମ ରାଜ୍ୟପାଳ ନିଜର 82ତମ ଜନ୍ମଦିନ ଉପଲକ୍ଷେ ଏହି ପୂଜା ମଣ୍ଡପକୁ ଯାଇ ଶ୍ରୀ ଗଜାନନଙ୍କ ଦର୍ଶନ କରିଥିଲେ। ଏଥିଲାଗି ଆୟୋଜକଙ୍କ ପକ୍ଷରୁ ପୂଜା ମଣ୍ଡପ ନିକଟରେ ଥିବା ଶ୍ରୀ ନୀଳକଣ୍ଠେଶ୍ୱର ମନ୍ଦିର ପ୍ରାଙ୍ଗଣରେ 82 ଗୋଟି ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ଏଥିରେ ଆୟୋଜକଙ୍କ ପକ୍ଷରୁ ରାଜ୍ୟପାଳଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏଥିରେ ଆୟୋଜକଙ୍କ ପକ୍ଷରୁ ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। ଏହା ସହିତ ପ୍ରତ୍ୟେକ ସନ୍ଧ୍ୟାରେ ନୃତ୍ୟ ସଙ୍ଗୀତ ଆଧାରିତ ସାଂସ୍କୃତିକ କାର୍ଯ୍ୟକ୍ରମମାନ ପରିବେଷଣ କରାଯାଉଛି। ଭୁବନେଶ୍ୱର ବିଶ୍ୱଜିତ।